କଟକରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। କଟକର ପଟ୍ଟା ପୋଲ ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ। ଢେଲା ପଥର ସହ କାଚ ବୋତଲ ମାଡ଼ରେ ପାଞ୍ଚ ଜଣ ଆହତ ହୋଇଥିବା ସୂଚନା। ଘଟଣାସ୍ଥଳରେ ଡିସିପି ଫୋର୍ସ ସହ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। ଦୁଇ ଗୋଷ୍ଠୀ କାହିଁକି ମୁହାଁମୁହିଁ ହେଲେ କାରଣ ଅସ୍ପଷ୍ଟ। ଯାହା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, କଟକରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। କଟକର ପଟ୍ଟା ପୋଲ ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ। ଢେଲା ପଥର ସହ କାଚ ବୋତଲ ମାଡ଼ରେ ପାଞ୍ଚ ଜଣ ଆହତ ହୋଇଥିବା ସୂଚନା। ଘଟଣାସ୍ଥଳରେ ଡିସିପି ଫୋର୍ସ ସହ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। ଦୁଇ ଗୋଷ୍ଠୀ କାହିଁକି ମୁହାଁମୁହିଁ ହେଲେ କାରଣ ଅସ୍ପଷ୍ଟ।